ସାମ୍ନାକୁ ଆସିଲା ବିଜେଡି ସରକାରରେ ମହିଳା ସଶକ୍ତିକରଣ ନାଁରେ ପ୍ରହସନର ଚିତ୍ର। ସୁବର୍ଣ୍ଣପୁରରେ ଦରପୋଡ଼ା ଅବସ୍ଥାରେ ଖତ ଖାଉଛି ଲେମନ୍ ଗ୍ରାସ୍ ପ୍ରସେସିଂ ୟୁନିଟ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ହୋଇଥିଲା ପ୍ରକଳ୍ପ। ପ୍ରଶାସନ ଅବହେଳାରୁ ଛେଳି ମେଣ୍ଢାଙ୍କ ଆଶ୍ରୟସ୍ଥଳ ପାଲଟିଛି ପ୍ରକଳ୍ପ ସ୍ଥାନ। ସରକାରୀ ବାବୁ ଏବଂ ନେତାଙ୍କ ପକେଟ୍ ଗରମ ସହ ଚାଲିଥିଲା ଠିକାଦାର ପୋଷା ନୀତି। 2020 ମସିହାରେ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲକର୍ମା ଗାଁରେ ଲେମନ୍ ଗ୍ରାସ୍ ପ୍ରୋସେସିଂ ୟୁନିଟ୍ ନିର୍ମାଣ କରିଥିଲା ବିଜେଡି। ଉଦ୍ଦେଶ୍ୟ ଥିଲା 30 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ସେମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବା। ହେଲେ ଏ ପ୍ରକଳ୍ପ ମହିଳାଙ୍କ କାମରେ ଆସିବ କ'ଣ? ଓଲଟା ପ୍ରଶାସନ ଅବହେଳାରୁ ନିଆଁରେ ପୋଡ଼ିଯାଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ବନ୍ଦ ପଡ଼ିଛି। ଏଥିପାଇଁ ନା କାହାର ନଜର ଅଛି ନା ନିଘା ଅଛି, ଫଳରେ ସ୍ଥାନଟି ଏବେ ଛେଳି ମେଣ୍ଢାଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ସୋନପୁର ଲକର୍ମା ଗାଁରେ 15 ଲକ୍ଷ ଟଙ୍କା ଖର୍ଚ୍ଚା କରିକିନା 30 ଜଣ ମହିଳାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆହେଇଥିଲା ଲେମନ୍ ଗ୍ରାସ୍ ପ୍ରୋଜେକ୍ଟରେ। ହେଲେ ଦୁଃଖ ଲାଗୁଛି କହିବାର ଲାଗି କି ଯେନ୍ ପ୍ରିପେୟାର ଯେନ୍ ବିଜନେସ୍ଟା ଷ୍ଟାର୍ଟ କରିବା ଲାଗି ମହିଳାମାନଙ୍କୁ ନେତୃତ୍ୱ ଦିଆହେଇଥିଲା ସେଟା ବହୁତ କମ୍ ଦିନରେ ସେ ଜିନିଷଟା ଯେନ୍ ଆରମ୍ଭ ହେଇଥିଲା ସେଟା ବନ୍ଦ ହେଇଗଲା। କାରଣ କିଏ ଲଗାଲା ସେ ଜାଗାରେ ନିଆଁ ଲାଗିଲା ବୋଲି ଅଭିଯୋଗ ହେଲା। ହେଲେ କିଏ ଲଗେଇଛି ସେଟା ଆଜି ତକ୍ ବି ଇନଭେଷ୍ଟିଗେସନ୍ ନାହିଁ। ପ୍ରଶାସନକୁ ପଚାରିଲେ ତାଙ୍କର ପାଖେ କିଛି ଉତ୍ତର ନାହିଁ। ନୂଆ ସରକାର ଯେହେତୁ ଆସିଛି ଦୃଷ୍ଟି ଦେବାର କଥା, ଆଉ ଯେନ୍ ମହିଳାମାନେ କାମ କରୁଛନ୍ ତାଙ୍କୁ ନ୍ୟାୟ ମିଳିକିନା ତାଙ୍କର ଯେତେ ବି ସେମାନେ ସମୟ ଦେଇକିନା ସେନ କାମ କରୁଛନ୍ ତାଙ୍କୁ ତାଙ୍କର ପେମେଣ୍ଟ ବି ମିଳିବାର କଥା। ଜିଲ୍ଲାର ବିଭିନ୍ନ ଭାଗରେ ବ୍ୟାପକ ପରିମାଣରେ ଲେମନ୍ ଗ୍ରାସ୍ ଚାଷ ହେଉଛି, ଏଥିପାଇଁ ସରକାର ପ୍ରୋତ୍ସାହନ ରାଶି ମଧ୍ୟ ଯୋଗାଇ ଦେଉଛନ୍ତି। ତେବେ ଏହି ଲେମନ୍ ଗ୍ରାସ୍କୁ ପ୍ରୋସେସିଂ କରି ସେଥିରୁ ତେଲ ବାହାର କରିବା ପାଇଁ ଯେଉଁ ପ୍ରକଳ୍ପ ନିର୍ମାଣ ହୋଇଥିଲା, ତତ୍କାଳୀନ ବିଜେଡି ସରକାରରେ ଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଅବହେଳାରୁ ପ୍ରକଳ୍ପ ଖତ ଖାଉଛି, ଯାହାର ବିଧିବଦ୍ଧ ତଦନ୍ତ ଦାବି କରିଛନ୍ତି ଜିଲ୍ଲାବାସୀ। ଏ ସମ୍ପର୍କରେ ପଚାରିବାରୁ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି ଜିଲ୍ଲା ଉନ୍ନୟନ ଅଧିକାରୀ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନାଁରେ ଯେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ ସରକାର, ତାର ପ୍ରତି ପରବର୍ତ୍ତୀ ପର୍ଯ୍ୟାୟରେ 6 ମାସ ବର୍ଷେ ପରେ ସେଗୁଡ଼ା ସବୁ ଡିଫଣ୍ଡ ହୋଇଯାଉଛି। ଆକ୍ଚୁଆଲ ତାହାକେ ଠିକ୍ ଭାବରେ ପରିଚାଳନା କେମିତି କରାଯାଇ ପାର୍ବା ତାର ପ୍ରତି ସରକାର ନିହାତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛେ। ଏବଂ ଏଥିଲାଗି ବୋଲିକି ଯେନ୍ ଯେନ୍ ସ୍ୱାବଲମ୍ବୀ ହେବାର ଆବଶ୍ୟକତା ରହିଛେ ମହିଳାମାନେ, ଏବଂ ସେଥିରୁ ଉପକୃତ ହେଉଥିଲେ, ଅନେକ ଫ୍ୟାମିଲି ସେଥିରେ ବଞ୍ଚୁଥିଲେ, ସେମାନେ ସେଥିରୁ ବିଚ୍ୟୁତ ହୋଇଗଲେ। ଯେନ୍ ଗ୍ରୁପ୍ ମାନେ ମହିଳାମାନେ କାମ କରୁଥିଲେ ସେମାନେ ତାର ଖର୍ଚ୍ଚ ପଇସା ବି ମାନେ ନାଇଁ ପାଇ। ଆଜି ଦିନ ପର୍ଯ୍ୟନ୍ତ ସେନ ସେ ମେସିନ୍ ପତର ଯାହା ଯାହା ଥିଲା ଆର୍ କିଛି ଗୋଟେ ବି ନାଇଁନ, କେନ୍ସିଟା କାର୍ଯ୍ୟକାରୀ ନାଇଁ ହେବାକେ, କି ସେନ କେହି ଉପକୃତ ବି ଆଜି ପର୍ଯ୍ୟନ୍ତ ନାଇଁ ହେଇପାରେ, ସମସ୍ତେ କ୍ଷତିରେ ପଡ଼ିଛନ୍। ଏଇ ହିସାବରେ ଯଦି ଗୋଟେ ଗୋଟେ ଜାଗାରେ 30-30 ଲକ୍ଷ ଖର୍ଚ୍ଚ ହେଲା, କେତେ ଜାଗାରେ ସାରା ଓଡ଼ିଶାରେ ଖର୍ଚ୍ଚ ହେଇଛି ସେଇଟା ବର୍ତ୍ତମାନ ସରକାର ତାର ଚିନ୍ତା କରୁନ୍, ଏବଂ ତାର ଉଚିତ ଇନକ୍ୱାରି କରିକିରି ଯେନ୍ତାକରି ଭଲ ଭାବରେ କାର୍ଯ୍ୟକ୍ଷମ ହେବା ତାର ଉପରେ ତାର ବ୍ୟବସ୍ଥା କରୁନ୍। ଏଠି ପ୍ରଶ୍ନ, ଯଦି କାମରେ ଆସୁନାହିଁ ତାହେଲେ କାହିଁକି ନିର୍ମାଣ ହୋଇଥିଲା ଲେମନ୍ ଗ୍ରାସ୍ ପ୍ରୋସେସିଂ ୟୁନିଟ୍? କ'ଣ ସତରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଥିଲା ଉଦ୍ଦେଶ୍ୟ, ନା ଭୋଟ ପାଇଁ ଥିଲା ବିଜେଡିର ଏହି ରାଜନୀତି? ପୂର୍ବ ସରକାରରେ ହୋଇଥିବା ଅବହେଳା ପ୍ରତି ଦୃଷ୍ଟି ଦେଇ ବିଜେପି ସରକାର ବନ୍ଦ ପଡ଼ିଥିବା ପ୍ରକଳ୍ପ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। ମହିଳାମାନଙ୍କୁ ସଶକ୍ତି କରିବାର ଲାଗି 15 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିଲା ଲେମନ୍ ଗ୍ରାସ୍ ପ୍ରୋସେସିଂ ୟୁନିଟ୍। ହେଲେ ରାଜନୈତିକ ଆର୍ ପ୍ରଶାସନିକ ଇଚ୍ଛାଶକ୍ତି ଅଭାବରୁ ସେଟା ଏବେ ବନ୍ଦ ହୋଇକରି ପଡ଼ିଛି। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଆସିଥିଲେ ବି ସେ କ୍ୟାମେରା ଆଗରେ ମୁହଁ ଖୋଲିବା ଲାଗି ନାରାଜ। ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଫିସ ଆଗରୁ ଭିଡ଼ିଓ ଜର୍ନାଲିଷ୍ଟ ନିରଞ୍ଜନ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।